ಅಲ್ಲ ಲತ್ಯ ಅಲ್ಲ ಅಮ್ಮಗ ಪೆಲ್ಲತ್ತಿ ಕಿಕ್ ಮಿಲಿತಿಲೆ ಗೋಲ್ ಕಾಲ್ हाँ रो ମୁଁ ଗୋଲ କରୁଛି ସାଇଡ୍ ହେଇଯାଉ ଶୁଣୁ ସାଇଡ୍ ହେଇଯାଉ ଆଲୋ ବୋଲୋ ଆଲୋ ବୋଲୋ ମୋ ମୁଣ୍ଡ ଫାଟିଗଲା ଲୋ ଓହୋ ଗୋଲ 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 ହେଇଗଲା ଗୋଲ ଗୋଲ ଆରେ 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 ମୋ ମୁଣ୍ଡରୁ କଣ ଦେଖଛି ବାହାରୁନି ଏ ନଟିଆ ବୋଧେ ମତେ ଗୋଇଠା ମାରିଲା ଆଉ ଆଲୋ ବୋଲୋ ଓହୋ ଆରେ ଆରେ କଣ ଏଗୁଡ଼ା ମୋ ମୁଣ୍ଡରେ ବାଜୁଛି ଗୁରୁଣ୍ଡି ଖଟ ପାଖକୁ ଯିବାକୁ ପଡ଼ିବ ରହ ଏଇନା ଦଉଛି ତାକୁ ಅಲ್ಲ ಲತ್ಯ ଆଉ ଗୋଟା ପେଲାନ୍ତି କିକ୍ ମିଳିଥିଲେ ଏତଳେ ଗୋଲ କାଲ हाँ हाँ କରୁଛି ଜୟ ବଜରଙ୍ଗ ବଲି କି ଜୟ ବୋଉଲ ମାରିଦେଲା ଓହୋ ହେଇଗଲା ଗୋଲ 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 ହେଇଗଲା ଗୋଲ ଗୋଲ ଲେବୁଲୁ ରେ ଗୋଇଠା ମାରିକି ମତେ ଦରମାରା କରିସାରିଲୁ ପୁଣି ଗୋଲ ଗୋଲ ଚିଲଉଛୁ ଏତେ ସ୍ୱପ୍ନରେ ଫୁଟବଲ ଖେଳୁଛୁ ଲେବୁଲୁ हाँ ବାପା ତମେ ମୁଁ ଏତେ କଷ୍ଟରେ ଗୋଲ କଲି ସବୁ ସ୍ୱପ୍ନ ଥିଲା କଷ୍ଟ ମତେ ଏଠି କେତେ କଷ୍ଟ ଦେଲୁଣି ଜାଣିଛୁ ଚୁପ୍ ହେଇକି ଶୋ ନହେଲେ ମାରି ତତେ ଗୋଲ କରିଦେବି ସରି ବାପା ଶୁଅ ମୁଁ ଆଉ ସ୍ୱପ୍ନ ଦେଖିବିନି ଆଉ